ଗାଁର ନାମ ରାମପୁର। ସେଇ ଗାଁରେ ହରିହର, ତାଙ୍କ ସ୍ତ୍ରୀ, ଝିଅ ଆଉ ତାଙ୍କ ମା ସହିତ ରହୁଥିଲେ। ଦିନକର କଥା। ହେଇଟି ଶୁଣୁଛ ନା ନାଇଁ ବା? ଆଜି ବଡ଼ ଖୁସିର ଦିନ। ମୋ ଝିଅ ସର୍ବାଧିକ ନମ୍ବର ରଖି ଟପର ହେଇଛି। ତାର ପଢାପଢି କଥା ଚିନ୍ତା କରିବ ନା ନାଇଁ? ମୁଁ ତ ଜାଣିନି, ଏତେ ବଡ଼ ଖୁସିର କଥା। ହଉ, କ'ଣ କହୁଛ କୁହ। ହଁ, ତାହେଲେ ତା ପାଇଁ ସବୁ କିଛି ଆଣିବାକୁ ପଡ଼ିବ। ଯାହେଲେ ବି ସେ ଆଗକୁ ପାଠ ପଢ଼ିବ ନା। ମୋ ନାଁ ମୋ ଗାଁର ନାଁ ଉଚ୍ଚା ରଖିବ। ହଁ, ଆଣିବନି କେମିତି ଯେ? ତା ପାଇଁ କିଛି ବହି ପତ୍ର, ଡ୍ରେସ, ବ୍ୟାଗ ଆଉ କିଛି ସଜ ଆଣିବ ନା। ଆଉ ଏହି ସବୁ ବରାଦ ଦେଇ ସୁଲୋଚନା ଦେବୀ ଘର ଭିତରକୁ ଚାଲିଗଲେ। ଆଉ ଯାଇ ରାନୀକୁ କହିଲେ, ଆରେ ମା, ବାପାଙ୍କୁ କହିଛି ମାର୍କେଟରୁ ତୋ ପାଇଁ ବ୍ୟାଗ, ବହି, ଅନ୍ୟାନ୍ୟ ସଜ ତୋ ପାଇଁ ନେଇକି ଆସିବେ। ତୁ ଆଗକୁ ଏମିତି ମନ ଦେଇ ପାଠ ପଢିବୁ, ବୁଝିଲୁ ନା ନାଇଁ? ଏପଟେ ହରିହର ବାବୁ ଏଇ ଖୁସି ଖବର ସମସ୍ତଙ୍କୁ ଜଣାଇଦେଲେ। ଆଉ ତା କଲେଜ ବିଷୟରେ ସବୁ ପଚାରି ବୁଝିଲେ। ତାପରେ ସେ ମାର୍କେଟକୁ ଗଲେ ରାନୀ ପାଇଁ ବହି, ବ୍ୟାଗ ଆଉ ତାର ସଜପତ୍ର କିଣିବା ପାଇଁ। ଜିନିଷ କିଣି ସାରିଲା ପରେ ସେ ଘରକୁ ଫେରିଲେ। ଆଉ ଫେରିବା ବାଟରେ ଭାବୁଥିଲେ ଝିଅକୁ କେଉଁ କଲେଜରେ ପାଠ ପଢ଼ାଇବେ। ଘରେ ପହଞ୍ଚି ରାଣୀକୁ କହିଲେ, ଆରେ ମା, ଦେଖିଲୁ ମୁଁ ତୋ ପାଇଁ କ'ଣ ଆଣିଛି। ଦେଖିଲୁ ଏଇ ବହିପତ୍ର, ଏଇ ଡ୍ରେସ୍ ପତ୍ର ସବୁ ଠିକ୍ ଅଛି କି ନାହିଁ। ଆଉ ତୁ ଏଇଭଳି ମନ ଦେଇ ପାଠ ପଢ଼ିବୁ, ଆମ ସମସ୍ତଙ୍କର ନାଁ ରଖିବୁ। ମୁଁ ଆଜି ବହୁତ ଖୁସି, ତୋ ପାଇଁ ମୁଁ ଆଜି ଗର୍ବିତ। ରାନୀ ଖୁସି ହେଇଗଲା ଆଉ କହି ଉଠିଲା, ମା, ଦେଖ ମୋ ପାଇଁ ବାପା କେତେ ସାରା ଜିନିଷ ଆଣିଛନ୍ତି। ଆଉ ମୋ ପାଇଁ ଡ୍ରେସ ବି ଆଣିଛନ୍ତି। ମୁଁ ଆଜି ବହୁତ ଖୁସି। ହଁ ମା, ମୁଁ ମନ ଦେଇ ପାଠ ପଢିବି ଆଉ ସମସ୍ତଙ୍କ ନାଁ ରଖିବି। ଆରେ ପୁଅ, ତୁ କାହିଁକି ଏତେ ପଇସା ଖର୍ଚ୍ଚ କରୁଛୁ? ତୁ ତ ଜାଣିଛୁ ଆମ ଘରର ସିଚୁଏସନ କ'ଣ। ଆରେ ପାଠ ପଢି କ'ଣ ହବ? ଝିଅର ଜନ୍ମ ତ ପର ଘରକୁ ଚୁଲି ମୁଣ୍ଡକୁ। ପାଠ ପଢି ସେ କ'ଣ କରିବ? ସେଇ ପଇସା ହେଲେ ରଖ, ତା ବାହାଘରକୁ ଲାଗିବ। ଆରେ ମା, ଏମିତି କ'ଣ କହୁଛ? ଦୁନିଆ କେତେ ଆଗକୁ ଗଲାଣି, ତୁମେ ଏଇ କଥା ଧରିକି ବସିଛ? ଆମର ରାଷ୍ଟ୍ରପତି ସେ ବି ତ ଜଣେ ଝିଅ ନା। ଆଜିର ଝିଅ ଗାଡ଼ିଠୁ ଆରମ୍ଭ କରି ଫାଇଟର ଜେଟ୍ ଚଲେଇଲେଣି। ଆଉ କ'ଣ ସେ ଯୁଗ ଅଛି? ଏବେ ପୁଅ ଝିଅ ସମସ୍ତେ ସମାନ। ସମସ୍ତେ ପଢ଼ିବେ ଆଉ ସମସ୍ତେ ଆଗକୁ ବଢ଼ିବେ।